ଓଡ଼ିଶାରେ ମାଟିର ବରପୁତ୍ରଙ୍କୁ ନେଇ ହେଉନି ବାୟୋପିକ୍, ନାହିଁ ଗବେଷଣା। ବାୟୋପିକ୍ ନିର୍ମାଣରେ ପଛରେ ରହିଛି ଓଡ଼ିଶା ସିନେଶିଳ୍ପ। ବାୟୋପିକ୍ ପାଇଁ ପ୍ରଯୋଜକ ନିର୍ଦ୍ଦେଶକଙ୍କ ପାଖରେ ନାହିଁ ସମୟ, ପୂର୍ବରୁ ଯେତିକି ହୋଇଛି ତାହା ମଧ୍ୟ ପାଇନି ସଫଳତା। କେବେ ବିବାଦୀୟ ନାୟକ ସଞ୍ଜୟ ଦତ୍ତଙ୍କ ରୋମାଞ୍ଚକର ଜୀବନଯାତ୍ରାକୁ ନେଇ ପ୍ରସ୍ତୁତ ହୋଇଛି ଚଳଚ୍ଚିତ୍ର ସଞ୍ଜୁ, ଆଉ କେବେ ଭାରତୀୟ କ୍ରିକେଟ୍ ଦଳର ପୂର୍ବତନ ଅଧିନାୟକଙ୍କୁ ନେଇ ହୋଇଛି ଏମ୍ଏସ୍ ଧୋନି। ଏହି ସିନେମା ସବୁ ଦର୍ଶକଙ୍କୁ ସିନେମା ହଲ୍କୁ ଟାଣି ଆଣୁଛି। ଗତ କିଛି ବର୍ଷ ହେଲା ଦର୍ଶକଙ୍କ ମଧ୍ୟରେ ବାୟୋପିକ୍କୁ ନେଇ ଏତେ ଚାହିଦା ବଢ଼ିଛି। କେବଳ ବଲିଉଡ୍ କାହିଁକି, ବିଭିନ୍ନ ଆଞ୍ଚଳିକ ଭାଷାରେ ମଧ୍ୟ ଏହି ବାୟୋପିକ୍ ଟ୍ରେଣ୍ଡ ଜାରି ରହିଛି। କିନ୍ତୁ ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଏବେ ସବୁଠାରୁ ବହୁ ଦୂରରେ। ନା ବରପୁତ୍ରଙ୍କୁ ନେଇ ଗବେଷଣା ହେଉଛି, ନା ବାୟୋପିକ୍ ନିର୍ମାଣ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ପ୍ରଯୋଜକ ନିର୍ଦ୍ଦେଶକ। ବର୍ତ୍ତମାନ ନୂଆ କଣ୍ଟେଣ୍ଟ ଓ ନୂଆ କାହାଣୀର ପରିବର୍ତ୍ତେ କେବଳ କପି ଫିଲ୍ମ ପ୍ରସ୍ତୁତ ପାଇଁ ମନ ବଳାଉଛନ୍ତି ବୋଲି କହିଛନ୍ତି ସିନେ ସମୀକ୍ଷକ ଏବଂ ଅଭିନେତା। ଏତେ ବଡ଼ ବଡ଼ ପର୍ସନାଲିଟି ଆମର ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଯେଉଁମାନଙ୍କ ଉପରେ ଆମେ ଫିଲ୍ମ ବନେଇ ପାରନ୍ତେ, ଆମ ଓଡ଼ିଆ କାହାଣୀକୁ ନେଇକି, ଓଡ଼ିଆ ଐତିହ୍ୟ, ଓଡ଼ିଆ ସଂସ୍କୃତିକୁ ନେଇକି ଓଡ଼ିଆ ଫିଲ୍ମ ବନେଇ ପାରନ୍ତେ, ଯେଉଁଟାକି ବନୁନି। ତ ସେଇ ଧାରାକୁ ହିଁ ବଦଳାଇବା ପାଇଁ ଆମେ ଆରମ୍ଭ କରିଥିଲୁ ଜୟୀରାଜ ଗୁରୁଙ୍କର ଯେଉଁ ସିନେମା ମହର୍ଷି, ତା ଉପରେ କାମ ବର୍ଷେ ଲାଗିଗଲାଣି। ଏବେ ଦେଖନ୍ତୁ ଆଜିକା ଦିନରେ 15-20 ଦିନ ଭିତରେ ରିଲିଜ୍ ହେଇଯାଉଛି ସିନେମା, ଆସିଯାଉଛି ଟିଭିରୁ। ମହର୍ଷି ଉପରେ କାମ ବର୍ଷେ ହେଲା ଚାଲିଛି, ଏବେ ଯାଏଁ ସରିନି। କେଉଁ ଦିନ ଏବେ ହେବ ମୁଁ ଆପଣଙ୍କୁ ଗୋଟେ ରିଲିଜ୍ ଡେଟ୍ ବି ମଧ୍ୟ ଦେଇପାରୁନି, ଆମେ ଟ୍ରାଏ କରୁଛୁ ଜୁନ୍ରେ ରିଲିଜ୍ କରିବା ପାଇଁ। ସେମିତି କଳାପାହାଡ଼ ବିଷୟରେ ମୁଁ 2017ରୁ ତା ସେଇ ଷ୍ଟୋରିକୁ ନେଇକି ରିସର୍ଚ୍ଚ କରୁଛି ଯେ ଆମେ ସେଇ ଫିଲ୍ମଟାକୁ କେମିତି ଭଲ ଭାବରେ ପ୍ରେଜେଣ୍ଟ କରିପାରିବା। ଭଲ ଓଡ଼ିଆ ସିନେମା, ଏମିତି ନିଛକ ଓଡ଼ିଆ ସିନେମା ହେଉନାହିଁ। ଦ୍ୱିତୀୟରେ ବିଭିନ୍ନ ଭାଷାଭାଷୀ କପି ତାକୁ ଲୋକ ଦେଖୁନାହାନ୍ତି। ବାୟୋପିକ୍ କଲେ ଯେ ଲୋକ ଦେଖିବେ ଏହା ମାନେ ଅସମ୍ଭବ, କାରଣ ସେଥିରେ ଯାହା ପଇସା ଖର୍ଚ୍ଚ ହେଉଛି କିଏ ଦେଖିବ? ଆମେ କହିଦେବାଟା ଯେତେ ସହଜ, ଏ ଫିଲ୍ମ କାହିଁ ହେଉନାହିଁ? ସେ ଚିଲଡ୍ରେନ୍ସ ଫିଲ୍ମ କେତେଟା ବି ହେଇଛି, ଆପଣ ଦେଖିବେ ସେ ଲାବନ୍ୟ ପ୍ରୀତି, ବାବୁଲା, ପୂଜା ପାଇଁ ଫୁଲଟିଏ, ଅ ଆକାରା, ମାତ୍ର 4-5 ଫିଲ୍ମ ହେଇଛି। ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫିଲ୍ମ ସୋସାଇଟି ଅଛି, ତାକୁ ତ କେହି ବି ଲୋନ୍ ପାଇଁ ଆପ୍ଲାଏ କରୁନାହାନ୍ତି। ଯେଉଁ ବି ଲୋନ୍ ପାଇଁ ଆପ୍ଲାଏ କରିବେ ସେଥିପାଇଁ ସେ ଡାଇରେକ୍ଟର ପାଖରେ ସେତିକି ସମ୍ବଳ ଥିବା ଦରକାର ଯେ କି ଗୋଟେ ସିକ୍ୟୁରିଟି ଦେବ, ସେ ସିକ୍ୟୁରିଟି ଆମାଉଣ୍ଟକୁ ବି କିଏ ଦେବ? ଓଡ଼ିଶାରେ ସୁଭାଷ ବୋଷ, ଉତ୍କଳ ଗୌରବ, ମଧୁସୂଦନ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ପଠାଣି ସାମନ୍ତ, ଚାକି ଖୁଣ୍ଟିଆ, ବ୍ୟାସକବି ଫକୀରମୋହନ ସେନାପତି ଭଳି ବହୁ ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନେ ଓଡ଼ିଶାର ଇତିହାସକୁ ଗାରିମାମୟ କରିଛନ୍ତି। ଏମାନଙ୍କୁ ନେଇ ବହୁ ଉପନ୍ୟାସ, ପୁସ୍ତକ, କବିତା ଆଦି ରଚିତ ହୋଇଥିଲେ ବି ବାୟୋପିକ୍ଟିଏ ପ୍ରସ୍ତୁତ କରିବାକୁ ଓଲିଉଡ୍ ଚଳଚ୍ଚିତ୍ର ନିର୍ମାତାମାନେ କୁଣ୍ଠିତ ହେଉଛନ୍ତି। ନିକଟ ଅତୀତରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଜୀବନଯାତ୍ରା ଉପରେ ଆଧାରିତ ତୁଳସୀ ଅପା ଓଡ଼ିଶାର ପ୍ରଥମ ବାୟୋପିକ୍ ଫିଲ୍ମ। ଏହାଛଡ଼ା ଆଉ ଯେଉଁ 3 ବାୟୋପିକ୍ ନିର୍ମିତ ହୋଇଛି ତାହା ନା ଦର୍ଶକୀୟ ଆଦୃତି ପାଇଛି, ନା ବ୍ୟବସାୟିକ ସଫଳତା ପାଇଛି। ତେବେ ଏହିପରି ମହାପୁରୁଷଙ୍କ ବ୍ୟକ୍ତିତ୍ୱଙ୍କୁ ନେଇ ଅଧିକରୁ ଅଧିକ ଗବେଷଣା କରି ଯଦି ବାୟୋପିକ୍ ସବୁ ନିର୍ମାଣ କରାଯାଆନ୍ତା, ତେବେ ଆମ ଉତ୍ତର ପିଢ଼ି ମଧ୍ୟରେ ଓଡ଼ିଶାକୁ ଅଧିକ ପରିଚିତ କରିପାରିବେ ବୋଲି କହିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ବଡ଼ ବାୟୋପିକ୍ ଯେଉଁଟାକି କେବେ ପୁରୁଣା ହୁଏନି, ମହାତ୍ମା ଗାନ୍ଧୀଙ୍କ ଜୀବନ କାହାଣୀ କେବେ ପୁରୁଣା ହେବନି, 100 ପରେ ବି ଯେତେବେଳେ ଗାନ୍ଧୀ ହେଇଥିଲା ଲୋକ ଦେଖିଲେ ତେଣୁ ବନେଇବାକୁ ପଡ଼ିବ। ସେ ଯେଉଁ ବନାଟା ହେବ ସେଟା ଟିକେ ଡେଫିନେଟଲି ବହୁତ ଏକ୍ସପେନ୍ସିଭ୍ ହେବ। ଯଦି କୌଣସି ପ୍ରକାର ଇନଷ୍ଟିଚ୍ୟୁସନାଲ୍ ସପୋର୍ଟ ଥାଆନ୍ତା, ଓଡ଼ିଶାର ଯେଉଁ ବହୁତ ସକ୍ସେସଫୁଲ୍ କମ୍ପାନୀ, ଓଡ଼ିଶା ମାଇନିଂ କର୍ପୋରେସନ୍ ହେଉ କି ନାଲକୋ ହେଉ କି ବେଦାନ୍ତ ହେଉ, ଗୋଟେ ଏଇ ଟାଇପ୍ର ଷ୍ଟୋରିକୁ ଆଡ଼ପ୍ଟ କରନ୍ତେ ଆଣ୍ଡ ତା ଉପରେ ଗୋଟେ ସିନେମା କରନ୍ତେ, ମୋର ଧାରଣା ବ୍ୟବସାୟିକ ଦୃଷ୍ଟିକୋଣରୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବାର ମତଲବ ନେଇ ଯେଉଁଟା କରାହେବ, ଦୁଇଜଣ ବହୁତ ଭଲ ହୁଅନ୍ତା। ସାଉଥ୍ ଚଳଚ୍ଚିତ୍ରକୁ ଦେଖି ସେମାନଙ୍କ ପରିପାଟୀ କାହାଣୀ ଚରିତ୍ରକୁ ନକଲ କରିବା ପରିବର୍ତ୍ତେ ଯଦି ଓଡ଼ିଆ ସିନେ ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ନୂଆ କାହାଣୀ ଏବଂ ବରପୁତ୍ରଙ୍କ ବାୟୋପିକ୍ ତିଆରି ପାଇଁ ମନ ବଳାନ୍ତେ, ତେବେ ଓଡ଼ିଆ ସିନେ ଜଗତ ନିଜ ସ୍ଥାନ ବଜାୟ ରଖିପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।